Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି, କିନ୍ତୁ ଏଥିପାଇଁ ଆପଣ ଏସ୍ ସି କିମ୍ବା ଏସ୍ ଟି କ୍ୟାଟେଗୋରୀ ହୋଇଥିବା ଆବଶ୍ୟକ। ଆପଣ ଭାବୁଥିବେ ଏହା ଫେକ୍, କିନ୍ତୁ ଏହା ଫେକ୍ ନୁହେଁ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଏଥିପାଇଁ ଦେଖନ୍ତୁ, ମାତ୍ର ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ବା ଆପଣ ଅଷ୍ଟମ ପାସ୍ ଯଦି କରିଛନ୍ତି, ଏଥିପାଇଁ ଆପଣ ଇଲିଜିବୁଲ୍ ଅଟନ୍ତି। ତ ଯଦି ଆପଣ ଏକ ଚାକିରି କରିବା ପାଇଁ ଚାହୁଁଥିବେ, ତେବେ ଭିଡ଼ିଓଟି ନିହାତି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ ଡାଉଟ୍ ବୋଲି କିଛି ରହିବ ନାହିଁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନୋଟିସରେ କ'ଣ ରହିଛି, ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିନେବା। ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ କେବଳ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ଉଦ୍ଦିଷ୍ଟ। ଅର୍ଥାତ୍ ଏହା କେବଳ ଏସ୍ ସି ଏବଂ ଏସ୍ ଟି, ବଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଉଦ୍ଦିଷ୍ଟ। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତରଫରୁ ଓଡ଼ିଶା ଆଦିବାସୀ ବିକାଶ ସଂସ୍ଥା, ଓଟିଡିଏସ୍, ଭୁବନେଶ୍ୱର, ଯୋଗ୍ୟ ଓ ଇଚ୍ଛୁକ ଅନୁସୂଚିତ ଜନଜାତି ବର୍ଗର ଯୁବକ ଏବଂ ଯୁବତୀମାନଙ୍କୁ ବିଭିନ୍ନ ପ୍ରମୁଖ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ତାଲିମ ଦିଆଯାଇ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି। ଅର୍ଥାତ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ତାଲିମ ଦିଆଯାଇ ସେମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ସରକାରଙ୍କର ଏକ ଦରଖାସ୍ତ ପାଇଁ ଆହ୍ୱାନ କରିଛନ୍ତି। ଏଥିପାଇଁ ଦେଖନ୍ତୁ, ଆବଶ୍ୟକ ଯୋଗ୍ୟତା ସରକାରୀ ଅନୁସୂଚିତ ଜନଜାତି ବର୍ଗର ହୋଇଥିବେ ଏବଂ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଏଥିପାଇଁ ଆପଣଙ୍କର ସର୍ବପ୍ରଥମେ ଯୋଗ୍ୟତା ହେଉଛି ଯେ ଆବେଦନକାରୀ ଅନୁସୂଚିତ ଜନଜାତି ବର୍ଗର ହୋଇଥିବେ, ଅର୍ଥାତ୍ ଏସ୍ ସି କିମ୍ବା ଏସ୍ ଟି କ୍ୟାଟେଗୋରୀ ହୋଇଥିବେ। ତା ସହିତ ସେମାନେ ଯେପରି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ଅର୍ଥାତ୍ ସେମାନଙ୍କର ଯେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଓଡ଼ିଶାରୁ ବାହାରି ପାରୁଥିବା ଆବଶ୍ୟକ। ସେକେଣ୍ଡରେ ଦେଖନ୍ତୁ ରହିଛି, ଆବେଦନକାରୀଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଥାର୍ଡ ପଏଣ୍ଟ ଦେଖନ୍ତୁ ରହିଛି, ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 1,50,000 ଟଙ୍କାରୁ ଅଧିକ ହୋଇନଥିବ। ଅର୍ଥାତ୍ ପାରିବାରିକ ଆୟ ଯେପରି 1.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏବଂ ଘ ପଏଣ୍ଟରେ ଦେଖନ୍ତୁ ଲେଖା ଅଛି, ଆବେଦନକାରୀଙ୍କ ସାଧାରଣ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ନଚେତ୍ ବା ତାଠାରୁ ଅଧିକ ପଢ଼ିଥିଲେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ପାଠ୍ୟକ୍ରମ ଦେୟ: ଏହି ତାଲିମ ନେବା ପାଇଁ ଆଗ୍ରହୀ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ତାଲିମ ନେବା ପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ତାଲିମ ନେଇ ପାରିବେ। ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ ମାଗଣାରେ ରହିବା, ଖାଇବା, ୟୁନିଫର୍ମ ଓ ତାଲିମ ଉପକରଣ ଆଦି ଯୋଗାଇ ଦିଆଯିବ। ଅର୍ଥାତ୍ ଆପଣଙ୍କର ଖାଇବା, ରହିବା, ୟୁନିଫର୍ମ ଏବଂ ତାଲିମ ଉପକରଣ ସବୁ ଯୋଗାଇ ଦିଆଯିବ ଫ୍ରିରେ। ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ ପ୍ରଥମେ ନିଜ ଜିଲ୍ଲାରେ ତାଲିମ ଦେବାର ବ୍ୟବସ୍ଥା କରାଯିବ। ଏହି ସୁବିଧା ଉପଲବ୍ଧ ନଥିଲେ ସେମାନଙ୍କୁ ନିକଟସ୍ଥ ଜିଲ୍ଲାରେ ତାଲିମ ଦିଆଯିବାର ବ୍ୟବସ୍ଥା କରାଯିବ। ଅର୍ଥାତ୍ ଆପଣମାନଙ୍କୁ ପ୍ରଥମେ ନିଜ ଜିଲ୍ଲାରେ ତାଲିମ ଦେବାର ବ୍ୟବସ୍ଥା କରିବେ। ଯଦି ସେଇ ଜିଲ୍ଲାରେ ତାଲିମର ବ୍ୟବସ୍ଥା ନଥିବ, ତେବେ ଆପଣଙ୍କ ନିକଟସ୍ଥ ଜିଲ୍ଲାମାନଙ୍କରେ ତାଲିମ ଦେବା ପାଇଁ ବ୍ୟବସ୍ଥା କରିବେ। ଦେଖନ୍ତୁ, ତାଲିମ ପାଠ୍ୟକ୍ରମରେ ଆପଣଙ୍କର କ'ଣ କ'ଣ ସବୁ ରହିଛି: Assistant Electrician, CNC Turning, Industrial Electrician, Industrial SMO, Machine Operator, Injection Moulding, Machine Operator, Plastic Processing। ତାପରେ ଦେଖନ୍ତୁ ରହିଛି ଆପଣଙ୍କର Multi Skill Technician, Repair Welder, Sewing machine operator, SMO। ତାପରେ ଦେଖନ୍ତୁ, ରହିଛି ଆପଣଙ୍କର ସେଲ୍ଫ ଏମ୍ପ୍ଲଏଡ୍ ଟେଲର ଏବଂ ୱେଲ୍ଡିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ତାଲିମ ପାଠ୍ୟକ୍ରମ ବ୍ୟବସ୍ଥା ରହିଛି। ତ ଚାଲନ୍ତୁ, ଏବେ ଆମେ ଦେଖିନେବା ଏହାକୁ ଆପଣମାନେ କେମିତି ଆବେଦନ କରିବେ। ତ ଦେଖନ୍ତୁ, ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ୱେବସାଇଟ୍ www.scstprayas.com ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ଅର୍ଥାତ୍ ଆପଣମାନେ www.scstprayas.com ଜରିଆରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଉକ୍ତ ଫର୍ମକୁ ଡାଉନଲୋଡ୍ କରି ନିକଟସ୍ଥ ଆଇଟିଡିଏ ବା ଡିଡବ୍ଲ୍ୟୁଓ କାର୍ଯ୍ୟାଳୟ କିମ୍ବା ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି, ଓଟିଡିଏସ୍ ବା ଆପଣଙ୍କର ଏସ୍ସି ଏସ୍ଟି ଆର୍ଟିଆଇ କ୍ୟାମ୍ପସରେ ବା ସିଆର୍ପିଏଫ୍ ସ୍କୋୟାର, ଭୁବନେଶ୍ୱରରେ ଆପଣମାନେ ଫର୍ମଟିକୁ ଦାଖଲ କରି ମଧ୍ୟ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହା ବ୍ୟତୀତ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଯାଉଛି, ତେବେ ଦେଖନ୍ତୁ, ଏଠାରେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ତା ବ୍ୟତୀତ ଦେଖନ୍ତୁ, ନିମ୍ନରେ ରହିଛି ଇମେଲ୍ ଆଇଡ଼ି। ଇମେଲ୍ ଆଇଡ଼ି ମାଧ୍ୟମରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ।